Friends, welcome to my YouTube channel Shivani Odia କିଚେନ୍କୁ। ମୁଁ ଶିବାନୀ, ଆପଣଙ୍କୁ ସ୍ୱାଗତ କରୁଛି ମୋ କିଚେନ୍କୁ। ଚାଲନ୍ତୁ, ଆଜି ଆମେ ବନାଇବା ବରା, ତା ସହିତ ଆଳୁ ଚଣା ଆଳୁର ତରକାରୀ। ଦେଖନ୍ତୁ, ବରା ବନାଇବା ପାଇଁ ମୁଁ ଏଠି ନା ବିରିକୁ 2 ଘଣ୍ଟା ପୂର୍ବରୁ ବତୁରାଇ ନେଇଥିଲି। ଏହାପରେ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇ ଭଲ ଭାବରେ ଗ୍ରାଇଣ୍ଡ କରି ଆଣିବା। ଅଳ୍ପ ଟିକେ ପାଣି ଦେଇ ଆମେ ବାଟି ଆଣିବା। ଦେଖନ୍ତୁ, ଗୋଟେ ଥର ବାଟି ସାରିଲା ପରେ ଆଉ ଯେତିକି ବିରି ଅଛି ନା, ଆମେ ଏହାପରେ ସବୁତକ ବିରି ଆମେ ବାଟି ଆଣିବା। ବାଟି ସାରିଲା ପରେ ଆମେ ସେଥିରେ ଦେବା ଅଧ ଗିନା ସୁଜି ଆଉ ସ୍ୱାଦ ହିସାବରେ ଲୁଣ। ଦେଇ ସାରିଲା ପରେ ଆମେ ଏହାକୁ ଭଲ ଭାବରେ, ଦେଖନ୍ତୁ, ଲୁଣ ଦେଇ ସାରିଲା ପରେ ଭଲ ଭାବରେ ଫେଣ୍ଟିବା। ଆପଣ ବିରିକୁ ନା ଯେତେ ଫେଣ୍ଟିବେ, ଆପଣଙ୍କ ଗାରିବା ବରା ସେତେ ବହୁତ ବଢ଼ିଆ ହେବ। ସେଥିପାଇଁ ଫେଣ୍ଟି ସାରିଲା ପରେ ଆମେ ଅଳ୍ପ ଖର୍ଚ୍ଚରେ ଆମେ ବହୁତ ସାରା ବରା ବନେଇବା। ଏମିତି ଥରେ ଯଦି ବରା ବନେଇ ଖାଇବେ ନା, ଆପଣ ବାହାରୁ କିଣିବାକୁ ଜମାରୁ ପସନ୍ଦ କରିବେନି। ଘରେ ଅଳ୍ପ ସମୟରେ ବି ବହୁତ ବଢ଼ିଆ ବରା ବନେଇ ପାରିବା। ଚାଲନ୍ତୁ ଏ ସାଙ୍ଗମାନେ, ଭିଡ଼ିଓଟି କିନା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ତାପରେ କେମିତି ହୋଇଛି, ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା କି ନାହିଁ, କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଜଣାଇବେ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିବ ନା, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ, ତାହେଲେ ଆପଣଙ୍କ ପାଖକୁ ମୋ ଭିଡ଼ିଓଟି ପ୍ରଥମେ ପହଞ୍ଚି ପାରିବ। ଦେଖନ୍ତୁ, ଭଲ ଭାବରେ ଫେଣ୍ଟି ସାରିଲା ପରେ ନା, ଆମେ ଯେଉଁ ବିରି ବାଟିବାକୁ ନେଇଥିଲେ ନା, ସେଥିରୁ ଗୋଟେ ଚାମଚ ଖଣ୍ଡେ ବିରି ରଖିଥିଲେ। ସେ ବିରିକୁ ଆମେ ନା ଗାରିରେ ପକାଇବା, ତାହେଲେ ବହୁତ ବଢ଼ିଆ ଲାଗିବ। ବିରି ଦେଇ ସାରିଲା ପରେ ଭଲ ଭାବରେ ଗୋଳେଇବା। ତାପରେ ଆମେ ସେଥିରେ ଦେବା ଗୋଟେ ପିଆଜ। ଗୋଟେ ପିଆଜକୁ ଛୋଟ ଛୋଟ କରି, ଚୁନ ଚୁନ କରି କାଟି ନେବା। ତାପରେ ଗୋଟେ କଞ୍ଚା ଲଙ୍କା ଆଉ ଅଳ୍ପ ଅଦା, ଜିରା ଆଉ ଆପଣଙ୍କ ପାଖରେ ଯଦି ଭୃସଙ୍ଗ ପତ୍ର ଥିବ ନା, ଆପଣ ନେଇପାରିବେ। ପାଖରେ ଭୃସଙ୍ଗ ପତ୍ର ନଥିଲା, ସେଥିପାଇଁ ନା ମୁଁ ଏଠି ନେଇନି। ଦେଖନ୍ତୁ, ସବୁ ଦେଇ ସାରିଲା ପରେ ନା, ଆମେ ପୁଣି ଥରେ ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ଗୋଳେଇ ସାରିଲେ ନା, ଆମେ ଗ୍ୟାସ୍ ଅନ୍ କରି କଢ଼େଇ ବସାଇବା। କଢ଼େଇରେ ତେଲ ଦେବା। ତେଲକୁ ନା ଅଳ୍ପ ଗରମ ହେବା ପାଇଁ ଛାଡ଼ିବା। ବେଶୀ ନା ଆମେ ବେଶୀ ଗରମ କରିବାନି, ମିଡ଼ିୟମ୍ ଫ୍ଲେମ୍ରେ ଆମେ ଗ୍ୟାସ୍କୁ ରଖିବା। ତାପରେ ନା ଆମେ ଗୋଟେ ଗୋଟେ ବରା ବିରିକୁ ନେଇକିନା ଆମେ ବରା ସେପ୍ ଦେଇ ଆମେ ପକାଇବା। ପ୍ରଥମେ ବିରି ବଟାକୁ ନା ଆମେ ହାତରେ ଗୋଲ କରି, ଗୋଟେ ମଝିରେ ଗୋଟେ ହୋଲ୍ କରି ଆମେ ଗୋଟେ ଗୋଟେ ବରା ପକାଇବା। ଦେଖନ୍ତୁ, ଏହିପରି ଭାବରେ ଆମେ ସବୁତକ ବରା ପକାଇଦେବା। କଢ଼େଇରେ ଯେତିକି ତେଲ ଥିବ ନା, ତ ସେଇ ହିସାବରେ ଆପଣ ପକାଇବେ। ବହୁତ ବେଶୀ ବରା ପକାଇବେନି, ନହେଲେ ଆମ ବରା ଭଲ ଭାବରେ ହେବନି। ଦେଖନ୍ତୁ, ବରା ନା ଆମର ଗୋଟେ ପଟ ସାଇଡ଼୍ ହେଇସାରିଲା ପରେ ଆମେ ଆଉ ଗୋଟେ ସାଇଡ଼୍ ଓଲଟାଇ ଦେବା। ହେଇସାରିଲା ପରେ ଆମେ ଭଲ ଭାବରେ ଛଣା ସାହାଯ୍ୟରେ ଆମେ ଛାଣି ଆଣିବା। ଛାଣି ସାରିଲା ପରେ ଆପଣ ଏହାକୁ ତରକାରୀ ସହିତ ହଉ, ଚଟଣି ସହିତ ହଉ, ଯାହା ସହିତ ବି ସର୍ଭ କରିପାରିବେ। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ନା ଆମର ବରା? ସାଙ୍ଗମାନେ, ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ମୋ ଭିଡ଼ିଓଟିକୁ ନା ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓଟି ଯଦି ଭଲ ଲାଗିଥିବ ନା, ତାହେଲେ କମେଣ୍ଟ ମାଧ୍ୟମରେ ମୋତେ ଆପଣଙ୍କ ମତାମତ ଜଣାଇ ପୁଣି ନେଇ ଆସିବି ଆଉ ଗୋଟେ ରେସିପି। ସେଇ ପର୍ଯ୍ୟନ୍ତ ରହୁଛି। ବାଏ ବାଏ, ଜୟ ଜଗନ୍ନାଥ। Thank you for watching.